ଶିକୁଳିରେ ବନ୍ଧା ଜୀବନ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଉର୍ମଳ ଗାଁର ମହାଦେବ ମୁର୍ମୁଙ୍କ ବଡ଼ ପୁଅ ରତ୍ନାକର ମୁର୍ମୁ ଆଜିକୁ ଦଶ ବର୍ଷ ହେଲା ଏଭଳି ଜୀବନ ବଞ୍ଚୁଛି। ଘରର ବଡ଼ ପୁଅ ଦିନେ ବଡ଼ ହୋଇ ଘରର ଭାର ନେବ, ଏହା ଭାବିଥିଲେ ବାପା ମା। ମାତ୍ର ପୁଅ ଯୁକ୍ତ ଦୁଇ ପଢ଼ୁଥିବା ବେଳେ ମାନସିକ ଭାରସାମ୍ୟ ହରାଇଥିଲେ। ଏହାପରେ ପରିବାର ଲୋକେ ରତ୍ନାକରର ଚିକିତ୍ସା କରାଇଥିଲେ। କିଛିଦିନ ପାଇଁ ସୁସ୍ଥ ହୋଇଯାଇଥିଲେ ରତ୍ନାକର, ପରିବାର ଲୋକେ ବିବାହ କରାଇଥିଲେ। ରତ୍ନାକରର ଗୋଟିଏ ସନ୍ତାନ ମଧ୍ୟ ରହିଛନ୍ତି, ମାତ୍ର ଏହାପରେ ପୁଣି ଥରେ ରତ୍ନାକରଙ୍କ ପୁରୁଣା ରୋଗ ବାହାରିଲା। ତେଣୁ ଏବେ ପରିବାର ଲୋକେ ରତ୍ନାକରଙ୍କୁ ଜଞ୍ଜିରେ ବାନ୍ଧି ରଖିଛନ୍ତି। ଆଙ୍ଗୁଳିରୁ ଘା ହେଇଥିଲା, ଘରରୁ ଶୋଇଥିଲା, ସେଇ ବାହାରିଲା, କଥା କହିପାରିଲାନି, ଆଉ ହେଲା ତେଣୁ କିନି ନେଇଗନି ଡାକ୍ତରଖାନା ବାରିପଦା ପ୍ରଥମ। ପୁଅ ତ ଏଇ ତ ପାଗଲା ହେଇଗଲାନି, ଏତେ ବର୍ଷ ହେଇଗଲାନି, ଘିଞ୍ଜିର ଦଶ ବାର ବର୍ଷ ବାନ୍ଧିଛି, କିସ କରିବା ଆମେ? ଆଉ ପଇସା ନାହିଁ ଯେ ବେଟା, ପଇସା ନାହିଁ ନି ଆମର ସରକାର ଥରପୁର ସାହାଯ୍ୟ ପାଇଥାନ୍ତା, ହେନେ ତାଙ୍କର ଯେ ଥିନି ମୋତେ ଆମକୁ ବୁଝି ଦେବ। ପରିଣତ ବୟସରେ ପୁଅର ବୋଝ ପୁଛନ୍ତି ପରିବାର ଲୋକେ, ଏପରିକି ପୁଅର ପରିବାର ମଧ୍ୟ ଚଳାଉଛନ୍ତି। ଦିମୁଠା ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିବା ବେଳେ କିଭଳି ହେବ ରତ୍ନାକରଙ୍କ ଚିକିତ୍ସା? କିଛିଟା ସରକାରୀ ସହାୟତା ମିଳିଲେ ରତ୍ନାକରଙ୍କର ଚିକିତ୍ସା ହୋଇପାରନ୍ତା। ପରିବାର ତାଙ୍କ ସ୍ତ୍ରୀ କାମ କରୁଛନ୍ତି, ଆଉ କାମ କରିକି ଆଣିକି ତାଙ୍କୁ ଆଉ ବାପା ମା ଆଉ ତାଙ୍କ ପୁଅକୁ ଦେଉଛନ୍ତି। ଆଉ ଯଦି ସରକାର ଯଦି କିଛି ସାହାଯ୍ୟ କରନ୍ତା, ଆଉ କେଉଁଠି ଭଲ ହସ୍ପିଟାଲକୁ ସରକାର ଟ୍ରିଟମେଣ୍ଟ ପାଇଁ ସହଯୋଗ କରିଥାନ୍ତା, ତାପରେ ପ୍ରାୟ ଭଲ ହେଇପାରନ୍ତା। ରତ୍ନାକରଙ୍କୁ ଭଗବାନ ସାହା, ଦୁଃଖ କଷ୍ଟରେ ଦିନ କାଟୁଥିଲେ ବି ପ୍ରଶାସନ କାନରେ ବାଜିନି ଗୁହାରେ। ତେବେ କେବେ ଦୂର ହେବ ମହାଦେବଙ୍କ ପରିବାରର ଦୁଃଖ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।